Hello kids, welcome to my channel. ଆଜି ଆମେ ପଢ଼ିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତରୁବର ପଦ୍ୟଟି। ସାଧୁ ତରୁବର, ଧର୍ମ ତୋର ସାଧୁ, ନିରନ୍ତର ପର ଉପକାର ସାଧୁ। ଜନପ୍ରାଣ ଅପକାର ଯେଉଁ ବାଷ୍ପେ, ତାହା ତୁ ଭକ୍ଷଣ କରି ନଉ ଆପେ। ରାତ୍ରିକାଳ ଯେଣୁ ହୁଅଇ ନିର୍ଜନ, ସେକାଳେ କରୁ ସେ ବାଷ୍ପ ବିସର୍ଜନ। ଯେ ବାଷ୍ପ ସତେଜ କରେ ଜନ୍ତୁ ପ୍ରାଣ, ଉଦୟରୁ ଅସ୍ତ ଯାଏଁ କରୁ ଦାନ। ଗୋପନେ କରୁ ଏ ମହା ଉପକାର, ଏ ସିନା ମହାଜନଙ୍କ ବ୍ୟବହାର। ବାଳଭାନୁଙ୍କ ହେମ ରୁଚିକର, ହୁଏ ବୋଲି ଜୀବ ପ୍ରାଣ ସୁଖକର। ତୋଷିବା ନିମନ୍ତେ ବିଶ୍ୱଜନ ପ୍ରାଣ, ସମୂଳେ ଆଦରେ ଦେଉ ତାକୁ ସ୍ଥାନ। ହେଉଥାଏ ତାହା ଯେତିକି ପ୍ରଖର, କରୁଥାଉ ତାକୁ ତେତିକି ଅନ୍ତର। ସ୍ୱାଦୁ ଫଳ ଦେଇ ତୋଷୁ ପର ପ୍ରାଣ, ରୋପଣେ ଛେଦନେ ନାହିଁ ଭେଦ ଜ୍ଞାନ। କେହି ଯଦି ତୋତେ କରେ ବିଚଳିତ, ଫଳ ପୁଷ୍ପ ଦାନେ ତୋଷୁ ତାର ଚିତ୍ତ। ବୃହତ୍ କାୟ ହୋଇ ଅତି କ୍ଷୁଦ୍ରାସନ, ବହୁ ଜନ୍ତୁ ବାସ ତୋର ଅପଘନ। ପ୍ରତି ଉପକାରେ ନୋହି ସ୍ପୃହାବନ, ପର ଉପକାରେ କରୁ ତନୁ ଦାନ। ସ୍ଥାବର ହୋଇ ତୁ ଭାଗବତ ଧର୍ମ, ଅବଲମ୍ବନରେ କରୁ ପୁଣ୍ୟକର୍ମ। ତୋ ଧର୍ମେ ଦୀକ୍ଷିତ ହୁଏ ଯଦି ନର, ଅବଶ୍ୟ ଲଭିବ କୃପା ପ୍ରଭୁଙ୍କର।